ଯଦି ମିଲର ଆଣିପାରିବନି ଚାଷୀ କେମିତି ଆଣିବେ? ଚାଷୀ କେମିତି ଆଣିପାରିବେ? ମିଲର ଏଇ ପିକଅପ୍ରେ ଆଣୁନି, କଣ ହସି ଦଉଛ? କଣ ହସି ଦଉଛ? କଣ ତୁମେ କାହାର ସ୍ୱାର୍ଥ ଜଗିବା ପାଇଁ ଅଛ ଏଠି? ଚାଷୀର ତୁମେ କାହାର, ତମ ମାଲିକ କିଏ? ମିଲର ନା ତମ ମାଲିକ ହଉଛି ଏଇମାନେ। ତୁମେ ଆଙ୍କ ଚାକର, ଆଙ୍କ ପଇସାରେ ତୁମେ ଦରମା ନେଇକି ଚଳୁଛ, ତମ ଛୁଆ ପୁଷ୍ଟ ଆଙ୍କ ପଇସାରେ। ତୁମେ ଆଙ୍କର ସ୍ୱାର୍ଥ ଜଗିବନି, ମିଲର ସ୍ୱାର୍ଥ ଜଗିବ? ଠିକ ନେଇଛ? ତୁମେ କହିଛ ମିଲର ଆଣିପାରିବନି, ଚାଷୀ କେମିତି ଆଣିବ? ଏ ପ୍ରୋବ୍ଲେମ ପାଇଁ 3 ବର୍ଷ ହେଲା। ଆରେ ରହ, ବେକାର କଥା ମୁଁ ଯାହା ପଚାରୁଛି, ଚାଷୀ ଯଦି ପିକଅପ୍ରେ ଆଣୁଛି, ମିଲର ପିକଅପ୍ରେ ଆଣିବ, ତମକୁ କାଇଁ ବାଧୁଛି? ଏଠି କାଇଁ ଖୋଲା କରିଛ? ଏଠି ଚାଷୀଙ୍କ ଧାନ ଯୋଉ କଟୁଛ, କେତେ ପରସେଣ୍ଟ କାଟୁଛ? କଟୁନି ତ, ସେ ତ ତାର ମିଲର ଯାହା ଦେଖିକି ତାର ଶକ୍ତି କେତେ ଦେଖିକି କଟୁଛି। କେମିତି ଦେଖୁଛି, କୋଉ ମେସିନ୍ରେ ଦେଖୁଛି? ମତେ ଦେଖାଲ, ମତେ ଦେଖାଅ ତୁମେ ବର୍ତ୍ତମାନ ଶକ୍ତି କେତେ ଦେଖା। ଚାଲ ଦେଖାଅ ମଷ୍ଟର ମେସିନ। ଆରେ ଦେଖା ମତେ, ଦେଖା ମେସିନ, ବୋ ମେସିନ କାଟୁଛ। ଚାଲ ଦେଖା ବୋ ମେସିନ କାଟୁଛ, ଦେଖା ଗ୍ରେଡି ମେସିନ ତାର ଅଛି ଗୋଟେ। ଆ ଦେଖା ଟୁଲ୍ସ ଚାପର କହି, ଦେଖା ମତେ କୋଉଠି ମେସିନଟା ଅଛି, ଦେଖା ପଚାରୁଛୁ ମୋର ଦେଖିବୁ କେମିତି। ମୁଁ 10 କିଲୋ କାଟୁଛ, ଦେଖାଉନ କାହିଁ ମେସିନ ତାଙ୍କର ଏନାଲିସିସ ହେଇକି ବାହାରୁଛି। ବା କାହିଁ ଏନାଲିସିସ କୋଉଥିରେ ହେଉଛି ମତେ ଦେଖା? ଏନାଲିସିସ କିଟ ଅଫିସ ରହୁଛି କୋଉଠି? ବେଟ ତ ଧାନ ନିଆଯାଉ ଅଫିସର ଦୌଡ଼ୁଛି, କ'ଣ ପାଠ ପଢ଼ିଯିବେ? ହଁ ଗାଲୁଆ ମେସିନ୍ରେ ଯେତେ ବାହାରିବ ତା।